ସହଯୋଗରେ ପୁଣି ହାତ ବଢାଇଲା ଜାନକୀ ଚାରିଟେବୁଲ ଟ୍ରଷ୍ଟ। ପାରାଦୀପ ଅଠରବାଙ୍କି ମା ଅମ୍ବିକା ବିଦ୍ୟାଳୟରେ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଓ ରୋଟାରୀ ଆଇ ହସ୍ପିଟାଲର ମିଳିତ ସହଯୋଗରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ପାରାଦୀପ, ଷଣ୍ଡକୁଦ, ଲକପଡା ଓ ବିଭିନ୍ନ କଲୋନୀରୁ ଲୋକମାନେ ମାଗଣାରେ ଆସି ସେମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ମାଗଣାରେ ମଧ୍ୟ କିଛି ମୋତିଆବିନ୍ଦୁ ରୋଗୀଙ୍କୁ କଟକ ରୋଟାରୀ ଆଇ ହସ୍ପିଟାଲକୁ ଅସ୍ତ୍ରୋପଚାର ପାଇଁ ନିଆଯାଇଥିବା ଜଣାପଡ଼ିଛି। ମୁଁ ଶିବପ୍ରସାଦ ପଣ୍ଡିତ, ଜାନକୀ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ। ଆଜି କ'ଣ ହେଉଛି କାର୍ଯ୍ୟକ୍ରମ, କେତେ ଜଣ ରୋଗୀ ଆଜି? ପ୍ରାୟ ଆମର 60-70 ଜଣ ପେସେଣ୍ଟ ଆସିସାରିଲାଣି, ଯେଉଁମାନେ ଚକ୍ଷୁ ପରୀକ୍ଷା କରିବା ପାଇଁ ଆସିଛନ୍ତି। ବିଭିନ୍ନ ଜାଗାରୁ ଆସିଛନ୍ତି, ପାରାଦୀପର ବାଲିଝରା କୁହନ୍ତୁ ଏବଂ ଲକପଡ଼ା କୁହନ୍ତୁ, ଆମର ଅଠରବାଙ୍କି ରେଲୱେ କୁହନ୍ତୁ, ବିଭିନ୍ନ ଜାଗାରୁ ଲୋକମାନେ ଆସିକି ଚକ୍ଷୁ ପରୀକ୍ଷା କରିକି ମଧ୍ୟ କଟକ ଆମର ରୋଟାରୀ କ୍ଲବରେ ମଧ୍ୟ ଯାଉଛନ୍ତି ଅପରେସନ ପାଇଁ। ଆଉ କ'ଣ କ'ଣ ଆଗକୁ କାର୍ଯ୍ୟକ୍ରମ ଅଛି ନା? କେବଳ ଆଗକୁ ଆମର ଆହୁରି ଏମିତି ଛୋଟ ଛୋଟ କାର୍ଯ୍ୟକ୍ରମ ରହିବ ବୋଲି ଆମର ପ୍ରୟାସ ଜାରି ରହିବ ନିହାତି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ, ଓଡ଼ିଶା।